ଏହି କଥାଟା ଖାଲି ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ ଏ ପାଣ୍ଡିଆନ ଯଦି ବିଜୁ ଜନତା ଦଳକୁ ଏ ଇଲେକ୍ସନରେ ହରାଇବାର ଥିଲା ତାହେଲେ ଏ ଜେନେରାଲ ଇଲେକ୍ସନ ହେବା ପୂର୍ବରୁ 5Tର ନାଁ ନେଇକି କାହିଁକି କୋଟି କୋଟି ଟଙ୍କା ଗାଣ୍ଡି ମାରିକି ଲୁଟି ନେଉଥିଲା। ଏ ପାଣ୍ଡିଆନ ସେତେବେଳେ ଯେଉଁ 5Tର ନାଁ ନେଇକି କୋଟି କୋଟି ଟଙ୍କାର ଯେଉଁ ଲୁଟପାଟ କରୁଥିଲା ସେତେବେଳେ ଆମ ଓଡ଼ିଶାରେ ନେତା ମନ୍ତ୍ରୀମାନେ କାହିଁକି ଏ ପାଣ୍ଡିଆନକୁ ବିରୋଧ କରୁନଥିଲେ? ଏହାର କାରଣ କ'ଣ ଆମମାନେଟା କିଛି ବି ଜାଣି ହେଉନି। এই পাଣ୍ଡିଆନ ଘରେ ବର୍ତ୍ତମାନ ସିବିଆଇ ଟିମ୍ର ରେଡ୍ ପଡ଼ିବାଟା ନିହାତି ଦରକାର। ଆଉ ଏ ପାଣ୍ଡିଆନ ବର୍ତ୍ତମାନ କେଉଁଠି ଅଛି ତାକୁ ଡାଇରେକ୍ଟ ଖୋଜି ଖୋଜି ଆରେଷ୍ଟ କରିକି ଫାଶୀ ଦେବାଟା ନିହାତି ଦରକାର। କାହିଁକି ନା ଏ ପାଣ୍ଡିଆନ ଯେତିକି ଆମ ଓଡ଼ିଶାରେ ଟଙ୍କା ଲୁଟପାଟ କରିକି ନେଇକି ଯାଇଛି ଆଉ ଗରିବ ଚାଷୀ ନିରୀହ ଲୋକମାନଙ୍କୁ ଗାଣ୍ଡି ମାରିକି ଏଠି ବର୍ବାଦ କରିଛି, ବିଜୁ ଜନତା ଦଳକୁ ହରାଇ ଦେଇଛି ଆଉ ଫେରାର ହେଇଯାଇଛି, ସିଏ ଯେମିତି ତା ଜୀବନ କାଳ ମଧ୍ୟରେ କେଉଁ ରାଜ୍ୟରେ ବି ଏଭଳି ନ କରୁ। ହ୍ୟାଲୋ ନବୀନ ପଟ୍ଟନାୟକ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣ এই ଇଲେକ୍ସନରେ ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ଏହି ପାଣ୍ଡିଆନ ପାଇଁ ଆପଣ এই 2024ର ଜେନେରାଲ ଇଲେକ୍ସନରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରୁ ହାରି ଯାଇଛନ୍ତି। କାହିଁକି ନା ଆପଣ এই କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦବୀରେ ଥିବା ଅବସ୍ଥାରେ 5T ପଦବୀର ସବୁକିଛି ଦାୟିତ୍ୱ ଗୁଡ଼ା ଡାଇରେକ୍ଟ ପାଣ୍ଡିଆନ ହାତରେ ଧରେଇ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ପଦବୀରୁ ହାରି ଯାଇଛନ୍ତି। ଠିକ୍ ସେତେବେଳେ ଆମ ଓଡ଼ିଶାର କିଛି କିଛି ଲୋକମାନେ ବିରୋଧ କରୁଥିଲେ ଯେ ଏ ପାଣ୍ଡିଆନ ଯଦି ଆମ ଓଡ଼ିଶାର ତାମିଲ ଶାସନ ଚଲେଇବ ତାହେଲେ ଏ ଓଡ଼ିଶା ଆଗାମୀ ଦିନରେ ପୁରା ଛାରଖାର ହେଇଯିବ। ଟିକେ ଟିକେ କଥାରେ ଅନ୍ୟାୟ ଅତ୍ୟାଚାର ଗୁଣ୍ଡାଗର୍ଦ୍ଦି ଦାଦାଗିରି ବଢ଼ିବ। ତାପରେ ସାଧାରଣ ଲୋକମାନେ ଅଧିକ ଭୟଭୀତ ହେବେ। ତାପରେ ସାଧାରଣ ଲୋକମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ଏବଂ ମୌଳିକ ବ୍ୟବସ୍ଥାକୁ ଅଣଦେଖା କରାଯିବ। ଠିକ୍ ଏହି କଥାକୁ ଲକ୍ଷ୍ୟ କରିକି ଆମ ଓଡ଼ିଶାର କିଛି କିଛି ଲୋକମାନେ ସେତେବେଳେ ଏ ପାଣ୍ଡିଆନକୁ ବିରୋଧ କରୁଥିଲେ। କିନ୍ତୁ ଆପଣ ସେତେବେଳେ ଏଗୁଡ଼ା କିଛି ବି ନ ଭାବିକି ଏ ପାଣ୍ଡିଆନକୁ ଡାଇରେକ୍ଟ 5T ପଦବୀ ଦେଇଦେଲେ। ତ ସେଥିପାଇଁ ଆପଣ এই ଇଲେକ୍ସନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରୁ ହାରିଗଲେ। ସାର୍ ଏଠି ଆପଣ ଗୋଟେ କଥା ମନେ ରଖନ୍ତୁ, ଏ ପାଣ୍ଡିଆନ ଓଡ଼ିଶାକୁ ରାଜନୀତି କରିବା ପାଇଁ ଆସିନଥିଲା। ଏ ପାଣ୍ଡିଆନ ଓଡ଼ିଶାକୁ କେବଳ ରାଜନୀତିର ନାଁ ନେଇକି ପଇସା ଲୁଟପାଟ କରିବା ପାଇଁ, ଚାଷୀ ଗରିବ ନିରୀହ ଏବଂ ଦୁଃଖୀ ଲୋକମାନଙ୍କ ମନରେ କଷ୍ଟ ଦେବା ପାଇଁ ଏ ଓଡ଼ିଶାକୁ ରାଜନୀତି କରିବାକୁ ଆସିଥିଲା। ଲୋକମାନଙ୍କ ଦୁଃଖ ବୁଝିବା ପାଇଁ ଆଉ ଏଠି ରାଜନୀତି କରିବା ପାଇଁ ଆସିନଥିଲା। ମୁଁ ଚାହୁଁଛି ଯେ ଆପଣ ବିଜୁ ଜନତା ଦଳର ସଂଗଠନକୁ ଦୃଢ଼ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଏହି ବିଜୁ ଜନତା ଦଳ ଆମ ଓଡ଼ିଶାରେ ବହୁତ କିଛି କରିଛି। ବିଜୁ ଜନତା ଦଳର ସବୁକିଛି ଦାୟିତ୍ୱ ଗୁଡ଼ା ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆମ ଓଡ଼ିଶାରେ 24 ବର୍ଷ ଶାସନ ଭିତରେ ଚାଷୀ ଗରିବ ନିରୀହ ମୂଲିଆ ଏବଂ ଛାତ୍ରଛାତ୍ରୀମାନଙ୍କର ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ ସୁବିଧା କରାଇଛନ୍ତି ସେ ସବୁକୁ ଆମେ କେବେ ହେଲେ ବି ଭୁଲିଯିବା ନାହିଁ। ବେ ପାଣ୍ଡିଆନ, ତୋର ଯଦି ଆମ ଓଡ଼ିଶାରେ କିଛି କିଛି ଲୋକମାନଙ୍କୁ ଗାଣ୍ଡି ମାରିକି ଷଡ଼ଯନ୍ତ୍ର ତିଆରି କରିବାର ଥିଲା ତାହେଲେ ଇଲେକ୍ସନ ପୂର୍ବରୁ ସେ ଲୋକମାନଙ୍କୁ ଆଗୁଆ ଜଣାଇ ଦେଲୁନି। এই ଇଲେକ୍ସନ ପରେ ଆମ ଓଡ଼ିଶାର ସବୁକିଛି ଲୋକମାନଙ୍କୁ ଗାଣ୍ଡି ମାରିକି ଏ ଓଡ଼ିଶାରୁ କାହିଁକି ଫେରାର ହେଇଗଲୁ ବେ? ହଁ ଭାଇ, ଏ ପାଣ୍ଡିଆନ ପାଇଁ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ସେତିକି ଟଙ୍କା ଗୁଡ଼ା ଯଦି ଗରିବ ନିରୀହ ଲୋକମାନଙ୍କ ପିଛାରେ ଖର୍ଚ୍ଚ କରାଯାଇଥାନ୍ତା ତାହେଲେ ସେହି ଗରିବ ଲୋକମାନଙ୍କର ଦୁଃଖର ଦୁନିଆ ଆଜି ପୁରା ବଦଳି ଯାଇଥାନ୍ତା। ଆମ ଓଡ଼ିଶାଟା ହେଉଛି ଗୋଟେ କଳା ସଂସ୍କୃତିର ରାଜ୍ୟ। ଏହି ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଗୋଟିଏ ଆଞ୍ଚଳିକ ଦଳ। ଏହି ଦଳର ସବୁଠାରୁ ମୁଖ୍ୟ ନବୀନ ପଟ୍ଟନାୟକ ସାର୍, ଯିଏକି ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏହି ମୁଖ୍ୟମନ୍ତ୍ରୀ ଏହି ଇଲେକ୍ସନରେ ହାରିଯିବାର ମୂଳ କାରଣ ହେଉଛି ଭିକେ ପାଣ୍ଡିଆନ। ଏହି ପାଣ୍ଡିଆନ ପାଇଁ ଏହି ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳଟା ଆମ ଓଡ଼ିଶାରେ ହାରିଯାଇଛି। କାହିଁକି ନା ପାଣ୍ଡିଆନକୁ ଡାଇରେକ୍ଟ 5T ସଚିବ ପଦବୀରେ ରଖିକି ଆମ ଓଡ଼ିଶାର ସବୁକିଛି ଶାସନକୁ ତାଙ୍କ ହାତରେ ଧରାଇକି ସେତେବେଳେ ବହୁତ ବଡ଼ ଭୁଲ କରିଦେଲେ। ତାପରେ ଆମ ଓଡ଼ିଶାରେ କିଛି କିଛି ନାଗରିକମାନେ କହିଲେ ଯେ ଆମ ଓଡ଼ିଶାର ଯଦି ଅଣ ଓଡ଼ିଆ ଶାସନ ଚଳିବ ତାହେଲେ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଭୋଟ ଦେବାନି। ଆଜି ଆମ ଓଡ଼ିଶାରେ ବିଜୁ ଜନତା ଦଳ ହାରିଯାଇଛି। ଏହାର ମୂଳ କାରଣ ହେଉଛି ପାଣ୍ଡିଆନ ପାଇଁ। ଏହି ପାଣ୍ଡିଆନ ପାଇଁ ଆମ ଓଡ଼ିଶାରେ ବିଜୁ ଜନତା ଦଳ ହାରିଯାଇଛି, ଯାହାଫଳରେ ନବୀନ ପଟ୍ଟନାୟକ ସାରଙ୍କର ମୁଖ୍ୟମନ୍ତ୍ରୀ ପଦବୀ ହଟିଯାଇଛି।